Hey guys, good morning and welcome back to the channel. I hope you all are doing really, really good. It's such a beautiful morning and बाहरर टेम्परेचर बहुत ही बढ़िया अच्छे माने मु कहिबि न बहुत भल अच्छे किंतु ठंडा एक्चुअली एतरा नाही आउ माने माइनस को त बिल्कुल भी जिबार नाही. सो आमर नेक्स्ट माइनस हब आई गेस दिस ईयर सेप्टेम्बर कि नवेम्बर कि डिसेम्बर रे. एंड एबे माने कौन स्प्रिंग आसीबा टाइम हो गला एंड वी आर ईगरली वेटिंग फॉर दैट. तो एबे एक्चुअली बाहर टेम्परेचर अच्छे 2-3 degrees बट मुझे टिके एक्सरसाइज करके आसली आई एम फीलिंग लॉट बेटर नाउ. आ इठी गोटे गोटे पिलाट को देखंतु से भी मो पछे पछे पळे आसी. इरा इज इट कोल्ड आउटसाइड मम्मा? इठी अच्छा इठी के हाय फ्रेंड्स कर दिया. हाय फ्रेंड्स, केमिति अछंती? आर यू फीलिंग कोल्ड इरा? इरा इज इट कोल्ड आउटसाइड? नो नो. आर यू एंजॉयिंग? व्हेयर इज द स्नो? नो. व्हेयर इज द स्नो? देयर इज नो स्नो. इरा विंडो. विंडो डब्ल्यू डब्ल्यू फॉर विंडो. यस वेट. एमती अभी चली छी आउ ब्रेकफास्ट माने ब्रेकफास्ट भी सरी गलानी आउ मु पिंधि देछि पंडा बुजोटा आनी थिले नेकलेस टा पिंधि छि इयररिंग टा पिंधिनी. इयररिंग टा जो थिला मोर स्टड सेटा मु पिंधि छि. तो आपण माननकु समस्त को बहुत भलो लागिला मोर अमेरिकार मिनी इंडिया जानि के बहुत खुशी लागिला. गोटे गोटे मिनिट ए पिला बहुत दुष्ट होला. चलो भीतर चल. सरीगला लंच लंच देखली आज मुझे मुग डाली आलु कोबी कसा कर दे थी कहीं मुझे गोटे टाइम कर दूची कहीं रातिर टिके इरा को टाइम दूची तार स्कूलिंग विषय आपण मान बहुत सारा क्वेश्चन थिला कि इरा के स्कूल जीव कौन तो स्कूल जीवा पूर्व सी एने
ପ୍ରି ସ୍କୁଲ ଯିବ ଯେଉଁଟା ଆପଣମାନେ ମାନେ ଇଣ୍ଡିଆରେ ଆମେ କହୁ ପ୍ଲେ ସ୍କୁଲ, ସେଇ ସ୍କୁଲ ସେ ଯିବ। ତ ତା ଆଗ ତାକୁ ଖାଲି ଜଷ୍ଟ ଟିକେ ନାକୁ ପ୍ରିପେୟାର କରିବାର ଅଛି କି ସେ ଟିକେ ରେଡ଼ି ରହିବ ସ୍କୁଲ ଯିବା ପାଇଁକା। ସେଥିପାଇଁ ମୁଁ ତାକୁ ମୋଷ୍ଟ ଅଫ୍ ଦ ଥିଙ୍ଗ ସେ ଜାଣିଯାଇଛି। ଏଠି ମାନେ ସ୍କୁଲ ଗୁଡ଼ାକରେ ଏତେ ପ୍ରେସର ଦିଅନ୍ତିନି ମାନେ ପାଠପଢ଼ାକୁ ନେଇକି। ଇଭିନ୍ ଫାଇଭରେ ତାଙ୍କୁ କହନ୍ତି କିଣ୍ଡର ଗାର୍ଡେନ ନା କ'ଣ, ସେଥିରେ ସେ ଯାଏଁ ତାଙ୍କୁ ରାଇଟିଂର ବି ଏତେ ପ୍ରେସର ନଥାଏ। ତ ସେଥିପାଇଁକା ତାର ମାନେ ଅଲମୋଷ୍ଟ ସବୁ ଜାଣିଛି। ତ ତାକୁ ଫିର୍ ବି ମାନେ ଅଳ୍ପ କିଛି ତ ମୋତେ ଦେଖିବାକୁ ପଡ଼ିବ ନା, କାହିଁକି ନା ମାନେ ଯାହା ବି ହେଲେ ସେଠୁ ସ୍କୁଲ ଯିବା ଆଗରୁ କିଛି ତ ଗୋଟେ ନଲେଜ ଥିବା ଦରକାର। ଆଉ ସେ ତ ମାନେ ଲେଖିବା ଉପରେ ମୁଁ ବିଲକୁଲ ବି ତାକୁ ମାନେ ପ୍ରେସରାଇଜ କରୁନି। ତାକୁ କେବଳ ସେ ଯେଉଁ ପେଣ୍ଟିଂ ହେଲା କି ଗାରେଇବା, ସ୍କୋୟାର କରିବା, ଲାଇନ୍ କରିବା, ସର୍କଲ କରିବା, ଏଇଗୁଡ଼ାକ ହିଁ ତାକୁ ମୁଁ ମାନେ ଏମ୍ଫାସିସ୍ ଦେଉଛି। ଯେଉଁଟାକା କି ମାନେ ସିଏ ବି ଏତେଟା ମାନେ କ୍ୱେଶ୍ଚିନ୍ କାଲି ତାକୁ ଆନ୍ସର କରୁଛି, କିନ୍ତୁ ବସିକି ଗୋଟେ ଜାଗାରେ ଇଏ କରିବା, ସେ କେବଳ ଷ୍ଟୋରୀ ଶୁଣିବା ପାଇଁକା ତାକୁ ବହୁତ ପସନ୍ଦ। ତାକୁ କୌଣସି ବି ଗୋଟେ ଷ୍ଟୋରୀ ଶୁଣିଲେ ସେ ବସିକି ଶୁଣେ, ମାନେ ବୁକ୍ ରିଡ଼୍ କଲେ। କିନ୍ତୁ ଯଦି ତାକୁ କହିବ କିଛି ଗୋଟେ ଲେଖିବା ପାଇଁକା ସେ ବିଲକୁଲ ବି ବସେନି ଗୋଟେ ଜାଗାରେ। କିନ୍ତୁ ହଁ, ଏ ବି ସି କାଇଣ୍ଡ ଅଫ୍ ସେ ଲେଖିଲାଣି। ସୋ ମାନେ ଏତେ ଭଲ ସେ ନ ଲେଖିଲେ ବି ଲେଖୁଛି ସେ। ଏଠି କ'ଣ ମୋତେ ଲାଗୁଛି ଇଣ୍ଡିଆରେ ବି ସେମ୍, ସେପ୍ଟେମ୍ବର ଠାରୁ ମାନେ ସେପ୍ଟେମ୍ବର ହେଉଛି ଆମର ସ୍କୁଲିଂ ଇୟର୍, ତ ମାନେ ସେପ୍ଟେମ୍ବର ଠାରୁ ସେ ଯିବ ସ୍କୁଲକୁ, ଯେଉଁଟା ତାକୁ 3.5 ହେଇଥିବ। କିନ୍ତୁ ଏମାନେ ଯେଉଁ ସେପ୍ଟେମ୍ବର ଫାର୍ଷ୍ଟ ପୂର୍ବରୁ ନା ଏମିତି ଅଗଷ୍ଟ ଲାଷ୍ଟ ପୂର୍ବରୁ ଏମିତି ଗୋଟେ କ'ଣ ଅଛି ତାଙ୍କର ସିଷ୍ଟମ, ତା ପୂର୍ବରୁ ଯେଉଁମାନେ ହେଇଥିବେ ମାନେ 3 ଇୟର୍ ଓଲ୍ଡ ସେମାନଙ୍କୁ ହିଁ ନେଇପାରିବେ। ମାନେ ଯେମିତି ଆର ବର୍ଷ ସେପ୍ଟେମ୍ବରକୁ ତାକୁ ହେଇଥିଲା, ଏଇଟାକୁ ହେଇଥିଲା 2 ଇୟର୍ ଆଣ୍ଡ 8 ମନ୍ଥ, ତ ତାକୁ କନସିଡ଼ର କରିବେନି ସେମାନେ 3 ବୋଲିକା। 3+ ହେଲେ ହିଁ ତାକୁ 3 ବୋଲିକା ନେବେ। ତ ଏବେ ତାଙ୍କର ମାନେ ସ୍କୁଲଟା ଷ୍ଟାର୍ଟ ହେବ ଏଇ ସେପ୍ଟେମ୍ବର ଠାରୁ। ସେପ୍ଟେମ୍ବର ମାନେ ଆମକୁ ଏବେ ଯେଉଁ ରେଜିଷ୍ଟ୍ରେସନ ଆଉ ସବୁକିଛି କରିବାକୁ ପଡ଼ୁଛି। ତ ମାନେ ଆପଣଙ୍କୁ ବି ସେ ସ୍କୁଲ ଗୁଡ଼ାକ ଚଏସ୍ କଲାବେଳେ ବି ଆପଣଙ୍କୁ ବହୁତ ସାରା ଧ୍ୟାନରେ ରଖିବାକୁ ପଡ଼େ। ଯେମିତି ମାନେ ଆମେ ଯେଉଁ ଏରିଆରେ ରହୁଛୁ, ଯେଉଁଠି ଆମର ଘର, ସେଇ ଏରିଆରେ କେଉଁ ସ୍କୁଲ ଆସୁଛି, ଆମେ ଆମ ପସନ୍ଦର ସ୍କୁଲକୁ ପଠାଇ ପାରିବୁନି। ଏଠାକାର ସିଷ୍ଟମ ହେଉଛି ସେଇଆ। ଆଉ ମାନେ ଆପଣଙ୍କର ଘର ଯେଉଁ ଏରିଆରେ ରହୁଥିବ, ସେଇ ଏରିଆ ଗୁଡ଼ାକରେ ଯେଉଁ ସ୍କୁଲ ଆସୁଛି ସେଇଠିକୁ ହିଁ ଆପଣ ପଠାଇ ପାରିବେ, ତା ଛଡ଼ା କୌଣସି ସ୍କୁଲକୁ ପଠାଇ ପାରିବେନି। ତ ଏବେ ତାର ଚାଲିଛି ସେଇ ସିଷ୍ଟମ। ଆମେ ଦେଖୁଛୁ ଆମ ଏରିଆରେ ଆକ୍ଚୁଆଲି 3 ସ୍କୁଲ ଆସୁଛି, ତ 3 ଆମକୁ ଫର୍ମ ଫିଲଅପ୍ କରିକି ମାନେ ପକାଇବାର ଅଛି। ତ ମୁଁ ପଣ୍ଡାବାବୁଙ୍କୁ ଟିକେ ଟାଇମ୍ ମାଗିଛି, କାହିଁକିନା ମୁଁ ନିଜେ ତ ଡ୍ରାଇଭ୍ କରିକି ଯାଇପାରିବିନି, ଆଉ ଏ ଟାଇମ୍ରେ କ୍ୟାବ୍ ନେଇକି ଯିବା ବି ସ୍କୁଲଟା ପସିବୁଲ୍ ନୁହଁ। ତ ସେଇଥିପାଇଁକା ମାନେ ମାନେ କ'ଣ କୋଭିଡ଼ ଟାଇମ୍ରେ ଆମେ ଯିବାକୁ ବେଶୀ ପ୍ରିଫର କରୁନୁ କ୍ୟାବ୍ ନେଇକି। ତ ସେଇଥିପାଇଁ ପଣ୍ଡାବାବୁଙ୍କୁ ଟିକେ ଟାଇମ୍ ମାଗିଛି, କେବେ ବି ତାଙ୍କୁ ଟିକେ ଟାଇମ୍ ମିଳିଲେ ଯାଇକି ମୁଁ ସବୁ କଲ୍ କରିକି ଫର୍ମ ରେଡ଼ି କରିକି ରଖିଛି। ମାନେ ସେମାନେ ଅଧା ଫିଲଅପ୍ କରିଦେଇଛନ୍ତି ମାନେ କନଭରସେସନ୍ରେ, ଖାଲି ଆମର ସିଗ୍ନେଚର୍ ଦରକାର। ତ ଆଣିକି ସିଗ୍ନେଚର୍ କରିକି ତାକୁ ପୁଣି ପ୍ରିଣ୍ଟ ଆଉଟ୍ କାଢ଼ିକି ତାଙ୍କୁ ମେଲ୍ କରିବାର ଅଛି। ସୋ ଏତିକି ହିଁ ବାକି ଅଛି। ତ ପଣ୍ଡାଙ୍କୁ ଟାଇମ୍ ମିଳିଲେ ଆମେ ଟିକେ ପଳେଇବୁ। ମାନେ ସେଇଟା କ'ଣ ହେଉଛି ନା ୱିକ୍ଡେଜ୍ରେ ହେଉଛି, ଆଉ ମାନେ ୱିକ୍ଡେଜ୍ରେ ବି 4 ପୂର୍ବରୁ ବନ୍ଦ ହେଇଯାଉଛି, ମାନେ 4 ପରେ ବନ୍ଦ ହେଇଯାଉଛି, 4 ପୂର୍ବରୁ ଯାଇକି ଆଣିବାକୁ ପଡ଼ିବ। ତ ଏଇଟା ହେଉଛି ସିଷ୍ଟମ୍। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ କି ଇରା କେବେ ସ୍କୁଲ ଯିବ କ'ଣ, ତ ତା'ର ସ୍କୁଲ ଯିବାରେ ମାନେ ଟିଲ୍ ନାମ ବୟସ ହେଇନି ଏଠାରେ ଲୋକଙ୍କ ଅନୁସାରେ। ତ ସ୍କୁଲ ଗଲେ ମୁଁ ଆପଣଙ୍କୁ କହିବି ତା'ର ମାନେ। ମୁଁ ବି ଏକ୍ସାଇଟେଡ଼ ଅଛି କି ମୋର ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ, ସେ ଆଗରୁ କୌଣସି ବି ଡେ କେୟାର କି କେଉଁଠିକି ବି ଯାଇନି, ତ ସିଏ ବି ବହୁତ ଏକ୍ସାଇଟେଡ଼ ରହିବ ନୂଆ ସାଙ୍ଗ ଦେଖିବା ପାଇଁକା, ନୂଆ ଲୋକଙ୍କୁ ଦେଖିବା ପାଇଁକା। ଆଉ ହୋପ୍ଫୁଲି ସେତେବେଳକୁ ଆମେ ଭ୍ୟାକ୍ସିନ୍ ବି ନେଇଯାଇଥିବୁ। ତ ଏଇଟା ହେଉଛି ସିଚୁଏସନ୍। ସ୍କୁଲ ଡିଟେଲ ମାନେ କେମିତି କ'ଣ ମାନେ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ, ତାକୁ ସବୁ ଆମେ ଗୋଟେ ଭଲସେ ଗୋଟେ ଡିସ୍କସ୍ କରିବା ପଣ୍ଡାବାବୁଙ୍କ ସାଙ୍ଗରେ ବସିକି। ତ ମୁଁ ଏବେ ତାର ସ୍କୁଲିଂ ବିଷୟରେ ବେଶୀ କିଛି କଥା କହୁନି। ହଁ, ଆଉ ଏ ଗୋଟେ କଥାରେ ମନେ ପଡ଼ିଗଲା କି ଆପଣ ଯେଉଁ ଏଇଟା ପଣ୍ଡାବାବୁ ଗିଫ୍ଟ କରିଥିଲେ ଆନିଭର୍ସରୀକୁ, ଆଇ ହୋପ୍ ଆପଣଙ୍କୁ ଦେଖାହେଉଛି, ମୁଁ ପିନ୍ଧିଦେଇଛି, ମୋତେ ବହୁତ ପସନ୍ଦ ଆସୁଛି। ଆଉ କିନ୍ତୁ କାନରଟା ମୁଁ ପିନ୍ଧିନି, କାହିଁକିନା କାନରଟା ମୁଁ ସେ ଯେଉଁ ଷ୍ଟର୍ଟ ପିନ୍ଧିଥିଲି ଆଗରୁ ସେଇଟା ହିଁ ପିନ୍ଧିଛି, ସେଇଟା ଟିକେ ଲମ୍ବା ଅଛି। ଆଉ ତାକୁ ମୋତେ ଭଲ ଲାଗେ ଏମିତି କେଉଁ ଶାଢ଼ୀରେ ପିନ୍ଧିବା ପାଇଁକା, କି କେବେ କେଉଁ ଅକେଜନ୍ରେ ମୁଁ ପିନ୍ଧିନେବି ଆପଣଙ୍କୁ ପକ୍କା ଦେଖାଇବି। ତ ଆପଣମାନଙ୍କ ଭିତରୁ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ଦିଦି ଆପଣଙ୍କୁ କ'ଣ ମାନେ ପ୍ରଭାତଙ୍କର ଗିଫ୍ଟ ଭଲ ଲାଗିଲାନି, ପଣ୍ଡାବାବୁଙ୍କର ଗିଫ୍ଟ ଭଲ ଲାଗିଲାନି କି ଆପଣ ଯାଇ ତାକୁ ରିଟର୍ନ କରିଦେଲେ। ଆକ୍ଚୁଆଲି ଏମିତି ନୁହଁ, ମୁଁ ବୁଝିପାରୁଛି ଆପଣମାନେ ବି କ'ଣ ସେ ଯେଉଁ ମୋ ବର୍ଥଡେ ଟାଇମ୍ରେ ସେ ମୋତେ ଯେଉଁ ଡାଇମଣ୍ଡରେ ଦେଇଥିଲେ ସେଟ୍ଟା, ସେତେବେଳକୁ ବି ଆପଣ ମାନେ କହିଥିଲେ,
आई कैन अंडरस्टैंड कि मैंने हाँ से गिफ्ट करुछन्दे मु तांको गिफ्ट को इच टाइम जे रिटर्न कर दोची तो आपण माने बुझी माने से जिनसटा को नोटिस करुछन्दी मु बुझी पारुची किंतु जितेबले मो बर्थडे टाइम रे मु रिटर्न करथली से जो डायमंड्स माने पेंडेंट जोटा देथिले आ जो नेकलेस टा देथिले सेटा रिटर्न करिवार कारण मु सेतेबले बे आपण को जणैथिली कि मो बर्थडे हेतिला अक्टोबर 9 आ अक्टोबर 8 आमर इवनिंग रे माने सेठी सकाळ हे जायथिला अक्टोबर 9 मॉर्निंग रे आमे जानिबा को पाइलु कि मो देडुसुर जी आंकर बडा भाई जी तांको कैंसर कोन त कोंती माउथ ए गालर ही है थिला तो आपण गोटे जिनसटे माने करंतु जदि प्रभात से गिफ्ट आगुरु आनी न थांदे किनी कि ताको ऑर्डर करी न थांदे ताले बोधे से गिफ्ट करी भी न थांदे आउ बर्थडे टा मोर तो केमती कला आपण माने देखि छंदे आपण को माने कोन कहिबे आमे बर्थडे हैला एनिवर्सरी हैला बहुत भलो से सेलिब्रेट करू हां कोविड पई के आमे बेसी सेलिब्रेट करि पा नथिलु किंतु यांकर बहुत एक्साइट थांती से सब जिनस को लेकिन आ मुझे रिटर्न कले प्रभात को भी खराब लगे कि पिंधि पारि न था मैंने यू गाइज हाव टू अंडरस्टैंड दिस सिचुएशन कि घरे जनकर एत जो सीभर देह खराब अच्छे आटे डायमंड पिंधे बुलि यहाँ मत भी भल लगे ना कि बहुत ही मन दुख था तो से खाली आपण भी जाणी कैंसर पर मैंने कैंसर इज नॉट ए स्मॉल थिंग किंतु सेपाई जाटा को मु खाली कहली कि मत एत बड़ पेंडाट मत पसंद आसुन मत छोट पेंडाट दरकार आ गली मु कहली कि मत कि भी भल लगुनि मोर गिफ्टा बाकी रहा मुझे पर नहीं जी मत यू कि भी भल लगुना मत सब पैसा तक वापस मिलगला तो से कि मानते ये ना भी टी से खराब लगेगा मुझे बुझे भी थी से दिन कि देख मु तुम गिफ्ट रिटर्न करार मोर कौन भी इच्छा ना कि द सिचुएशन वाज लाइक दैट तो सी कहे कि हाँ ठीक अच्छे किसी कथ ना मैंने भगवान दया सिचुएशन बहुत बेटर अच्छी ट्रीटमेंट सरिकी मैंने जो रेडिएशन सब सरिकी से घर को वापस पलि आसती प्रभु जगन्नाथ बहुत बड़ा कृपा कर मानने जो मो देशर जी नना जी से मानने एवं रिकवर करुँच मैं विकने अच्छी बट से जो जिनस भगवान करूँ क्या भी दुनिया में न हो से पूरा देहर पूरा बाहरी जा से संपूर्ण रूपे एवं सुस्थ अच्छा केवल टी विकनेस अच्छे से रिकवर करुँच खावा पीवा भी कले मैंने पटेपटे खाइले आगर जो नली लगी नली कढ़ाई भी सी खाइले तो यहीटा था सिचुएसन आनिवर्सरी की से जो दे मत गिफ्ट मत बहुत पसंद था मुझे कही तार जो केवल गोटे मानने ढिला तार अलग प्रकार ताली मैंने केमी कह तार इंडिया रे नहीं से प्रॉपर से जिनसटा मिले कि नहीं मुझे डाउट्रे थी मुझे जाइली जी तार तालीटा चेंज करके गोटे सिचुएशन मैंने से आने का से जिनसटा ही आनी था कि मत जेहे लंबा भल लगे आपको भी जना था और सी ही मत सजेस्ट कले कि लंबाटा नहीं जावाई आप देखी मुझे से जो लंबाटा को काढ़ी सैड्रे रखी थे कहीं से जाने थे कि मत से छोटा मानते पसंद आसवे आपण को कौन जो किणाई था कि जहाँ था आप दिन पिंधे तीन दिन को रखीदे सैड्रे मन दुख भी हेनी कि सुना गोटे जिनसा आदि आणवे न पिंधे मानने जी दे भी कष्ट लगे आपण भी पिंधि पारे ना आपको कष्ट लगे मत टे लंबा जिनसटा मो मुह को सुट करे तो मुझे लंबा जिनसटा भी भल लगे यहीटा पिंधार कारण हूँ इयरींगटा मुझे जो स्टड मत बिल्कुल भी पसंद नुह यहीटा मत के थर भी ये कहले कि मुँह को देखा भी जाऊनि से जो इयरींगटा कि डेली बेसीस पिंधि कहीकि बाहर को तो कड़े जबार ना कि जो गोटे मैचिंग सेट पिंधिक मुझा पिंधिक रखी तार अलग किसी भी कारण ना गिफ्ट सब बेले मत बहुत ही बढ़िया लगे मत कौन दुनिया जी भी देखीदेव तक गिफ्ट होती असम कहीं टाइम स्पेंड करती गिफ्ट किणला बेले मैंने जहा ता कर उठे आनती बहुत ही टाइम स्पेंड करी दुई चार्टा दुकान बुलिकी से बहुत मानने कौन बहुत मन मानने मन दे किणतीपर जहा भी किणिक आनी इवेन कि से जो टपटा भी किणिक आनी से टपटा को भी मानने मत छाड़क इच्छा हो ना कि मीडियम सैज्र कह मत पूरा ढलढला है तो आउ तार स्मॉल साइज मिलू ना से जो फ्रॉकटा आनले से फ्रॉकटा मत बहुत पसंद के पिंधिक आपण को पक्का देखे ठीक अच्छे तो आई होप आप बुझी पार्थे मुझे मानने गिफ्ट को रिटर्न करके हट कर कौन से मोर इंटेंशन ना सी भी जाणी कि मत से छोट जो कानर मत बिल्कुल पसंद आसवनी आई लकेटा रखी
ଆପଣ ଦେଖିପାରୁଥିବେ ମୁଁ ତାକୁ ଇମିଡିଏଟ୍ ପିନ୍ଧି ବି ଦେଲି, କାହିଁକିନା ମୋର ସେ ଯେଉଁ ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା ସେଥିପାଇଁ ବେକଟା ଖାଲି ଥିଲା, ତାଙ୍କୁ ବି ଭଲ ଲାଗୁନଥିଲା ତ ସେ ଆଣିଦେଇଛନ୍ତି, ଯେମିତି ଆଣିଛନ୍ତି ମୁଁ ପିନ୍ଧିକି, ମୋ ସ୍ୱାମୀ ଆଣିଛନ୍ତି ମୋତେ କାହିଁକି ଭଲ ନ ଲାଗିବ ୟାର, ଆପଣମାନେ ବୁଝିବା ଦରକାର ସେସବୁ କଥା। ମୁଁ ବି ଜାଣିପାରୁଛି ଆପଣମାନେ ମୋତେ ମଜାକରେ କହିଛନ୍ତି ଆଣ୍ଡ ମୁଁ କେବେ ବି ତାକୁ ନେଗେଟିଭରେ ନେବିନି, ଆଇ ପ୍ରମିସ। କିନ୍ତୁ ମୁଁ ସେଇଟା କହିଦେଲି କି ମୁଁ ତାଙ୍କୁ ବିଲକୁଲ ବି ହର୍ଟ କରିନି ସେସବୁ ଜିନିଷକୁ ନେଇକି, ସିଏ ବି ହର୍ଟ ହେଇନାହାନ୍ତି। ଓକେ, ତ ଏଇଟା ଥିଲା ସିଚୁଏସନ୍। ଏବେ ଯାଉଛି ମୁଁ ଇରାକୁ ଉଠାଏ, ମହାରାଣୀ ଶୋଇଛନ୍ତି ଟେଲର। ଜମା କାଟି ଦଉନି ନଖ, ଏତେ ଦୁଷ୍ଟ ହେଲାଣି, ଏତେ ବଡ ବଡ ହେଇଗଲାଣି। ଗେଲ କରିଦେବେ, ଆଉ ସରି ସରି, ମାମା ଇଜ୍ ସେଇଙ୍ଗ ସରି, କମ୍ କମ୍ ଟୁ ମାମା, କମ୍, ଆଇ ଆମ୍ ସରି, ଆଇ ଆମ୍ ସରି ଇରା। କାଟିବିନି ଆଉ ନଖ, କାଟିବିନି। ଓକେ ଓକେ, ଇଟ୍ସ ଓକେ, ଇଟ୍ସ ଓକେ। ଦେଖ ଦେଖ ଦେଖ, କ୍ରାଇଙ୍ଗ ବେବି, କ୍ରାଇଙ୍ଗ ଇରା, ସ୍ମାଇଲ ଇରା, କାଇଁ ସ୍ମାଇଲ ଇରା, ଇରା ଶୋ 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 ମାମା ୟୋର ସ୍ମାଇଲ ଫେସ, ସ୍ମାଇଲ ଫେସ, ହାପି ଫେସ, ହାପି ଫେସ, ଆଉ ଆଉ ଆଙ୍ଗ୍ରି ଫେସ, ଆଙ୍ଗ୍ରି ଫେସ, ଶୋ ମାମା, ଓକେ ଓକେ, ଶୋ ମାମା ୟୋର ଆଙ୍ଗ୍ରି ଫେସ, ଦେଖି ଆଙ୍ଗ୍ରି ଫେସ, ଦେଖି ଆଙ୍ଗ୍ରି ଫେସ, କେମିତି ଆଙ୍ଗ୍ରି ଫେସ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପିଲାକୁ ଡାକିଲି ଉଠେଇବା ପାଇଁକା, ତାକୁ ଚେଷ୍ଟା କଲି ବୋଲି ସେ ଆସିକି ଏଠି ଗେଞ୍ଜି ହେଇଛି ପାପା ପାଖରେ। ଆସ ଆଇରା, ଆ ଆସୁନୁ, ରହିବୁ ପାପା ପାଖରେ, ଦେଖିବା କେମିତି ପୁରା ପାପା ପାଖରେ, ଆସେ ଆ। କ'ଣ ସେ କାଇଁ ଆସୁନୁ ମୋ ପାଖକୁ, ଆ କଣ କହିଛ ତମେ ମୋ ଝିଅକୁ? ଇରା ଇରା ଇରା, ଦେଖିଲୁ ଏ ଯୋଉ ପାପା ସିଷ୍ଟମରେ କିଏ ସେ ଦେଖିଲୁ, ଦେଖ ଲୁକା ଢାର, ଲୁକା ଢାର, ହୁଇସି ହୁଇସି, ଇଏ ଆଉ ଇଏ ଆଉ ଇଏ ପାପା ଆଉ ଇଏ, ହ୍ୱାଟ ଇଜ୍ ୟୋର ନେମ୍, ଇର ନେ ପନ୍ଦା ଅଣ୍ଡା ନା, ଦେ ଆ ଆସେ, ଆଜି ବା ଆମେ ପ୍ଲେ ପ୍ଲେ କରିବା ଆଉଟସାଇଡ୍। କାଲିଆ ବଳଦ ଗଲାଲେ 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 ଗଲାଲେ, ଦେଖି କେମିତି ଗଲା, ଲୁକାଟ ଲୁକାଟ ମାମା, କେମିତି କାଲିଆ ବଳଦ ଗଲା, କାଲିଆ ବଳଦ ଗଲାଲେ ଗଲାଲେ, ତୁ ଯେଉଁ ସେଇଠି ଶୋଇଲୁ ମାମା ତତେ ଉଠେଇଲା, କେତେ ନେଲ୍ କଟ୍ କରେଇ ଦେଲୁନି, ଆସିକି ଏଠି ପାପା ପାଖରେ କାଇଁ ଗେଞ୍ଜି ହେଇଛୁ, ପାପା ଅଫିସ କାମ କରିବେ ନା ତତେ ଧରିକି ବୁଲିବେ, ଓଇ ତାକୁ ଛାଡ଼ୁନ, ଆସ ମୁଟା ମାମା, ଲ୍ୟାପଟପ୍ ମୁଁ ଡିସାଇଡ଼ କରିଥିଲି, ତୁ ମଝିରେ ଆସିକି ଖେଚ ପୁରେଇ ଦେଲୁ, ବୁଝିଲୁ କି ଟୁନିଆ, ଟୁନୁ ଭାଇଆ, ଟୁନୁ ଭାଇଆ, ବିକିଛ ମାନେ ତମ ମ୍ୟାକ୍ ଟାକୁ ମୁଁ ହଡପ କରିବି। ଓକେ ପାପା, ଆଉ ଗୋଟେ ପାପା ପାପା, ଯେତେବେଳେ କିଣିବ ଇଏଟା ମାମା ପାଇଁ ଗୋଟେ କିଣିଦବ, କହିଦେ ମାମା ପାଇଁ ଗୋଟେ ଲ୍ୟାପଟପ୍ କିଣିଦେବ, ମାମାକୁ ଲ୍ୟାପଟପ୍ ଦୋକାନରେ ନେଇ ଛାଡ଼ିଦେବି, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ତୋ ସାଙ୍ଗମାନେ, ବାହାରର କଣ୍ଡିସନ ହେଉଛି ଏମିତି। ଇରା, ହ୍ୱେର୍ ଇଜ୍ ଦ ଏରୋପ୍ଲେନ୍? ଏରୋପ୍ଲେନ୍। ସୋ ଗାଇସ୍,
ବାହାରର କଣ୍ଡିସନ୍ ହେଉଛି ଆପଣମାନେ ଦେଖିପାରୁଥିବେ, ବରଫ ତରଳିକି ଆଉ ଏତିକି ଟିକେ ନାକ ଅଛି, ମାନେ ଯେଉଁ ବରଫକୁ ଗଦା କରିଥିଲେ ସେ ହିଁ ଖାଲି ଅଛି, ବାକି ସବୁ ବରଫ ତରଳି ଗଲାଣି। ଆମର ବି ଘର ପାଖରୁ ବରଫ ତରଳି ଯାଇଛି। ନୋ ବେବି ଡୋଣ୍ଟ ଟଚ୍, ନୋ ଥ୍ରୋ ଦାଟ ୱାନ୍, ଗୁଡ୍ ଜବ୍। ଚାଲ ବିଚାର ପିଲା ଟିକେ ବାହାରକୁ ଆସିଲା, କିନ୍ତୁ ଥଣ୍ଡା ତ ଅଲରେଡ଼ି ପଡ଼ିଗଲାଣି। ଆମେ ଟିକେ ନାକୁ ଏଠି ବାହାରେ ଏମିତି ବୁଲିକି ତାପରେ ଘରକୁ ହିଁ ପଳେଇବୁ। ମୁଁ ଟିକେ ଭାବୁଛି ତାକୁ ଗୋଟେ ସାଇକେଲ ଶିଖେଇବି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖିଦେବା, ନା କ'ଣ କହୁଛନ୍ତି? ଯାଉଛୁ ଆମେ ମାଝ ଟିକେ ଖେଳାଖେଳି କରିବୁ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଅଛି, ଆପଣଙ୍କ ସବୁ ରିକ୍ୱେଷ୍ଟକୁ ବି ମୁଁ ନୋଟ୍ କରିକି ରଖିଛି। ଆପଣ ଇରା ଉପରେ ଗୋଟେ ଟୋଟାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତା'ର ମାନେ ଡେଲି ରୁଟିନ୍, ତା'ର ପାଠପଢ଼ା ଉପରେ, ମାନେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଅଛି ତା'ର ଖାଇବା ଉପରେ, ତା'ର କେମିତି ହାବିଟ୍ କରେଇଛି ଖାଇବା ସବୁ। ଆଉ ହଁ, ସେ ପଟି ଟ୍ରେଣ୍ଡ, ସେ 2.5 ବର୍ଷରୁ ସେ ପଟି ଟ୍ରେଣ୍ଡ ହେଇସାରିଛି। ଆଉ ଆପଣମାନଙ୍କୁ ମୁଁ ତା'ର ପୁରା ସିକ୍ରେଟ୍ଟା ସେୟାର କରିବି, କେମିତି ମୁଁ ତାକୁ ପଟି ଟ୍ରେଣ୍ଡ କରେଇଲି ଆଉ କ'ଣ, ତ ସବୁ ମୁଁ ନୋଟ୍ କରିକି ରଖିଛି। ଆପଣ ଏମିତି ମାନେ ଆପଣଙ୍କର ସଜେସନ୍ ଆପଣ ଦେଇ ଚାଲନ୍ତୁ, ଆପଣ କ'ଣ କାହା ଉପରେ ଦେଖିବାକୁ ଚାହୁଁଛନ୍ତି, ପକ୍କା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖିଦେଉଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଅଫ୍ ୟୋର୍ ହେଲ୍ଥ। ଜୟ ଜଗନ୍ନାଥ।